ଜୟ ଜଗନ୍ନାଥ ସାଙ୍ଗମାନେ ଓ ମୋର ପ୍ରିୟ ଦର୍ଶକମାନେ। ବହୁ ଦିନର ଅପେକ୍ଷା ପରେ ଫାଇନାଲି ଷଣ୍ଢ ସାର୍ ଆସିକି ଆମ ଗହଣରେ ପ୍ରବେଶ କରିଛନ୍ତି। ଭିକାରୀ ଷଣ୍ଢ, ନୟାଗଡ଼ ହରିପୁର ବାସିନ୍ଦା। ପାଖାପାଖି 300 ଗାଁରୁ ଏବବ ତାଙ୍କର ଗାଁ ନାଚ ଶିଖେଇ ସାରିଲେଣି। ଆଉ ଆମ ଗହଣରେ ମଧ୍ୟ ଅଛନ୍ତି ସୀତେଶ ବାବୁ। ଆଉ କହି ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ବହୁତ ଦିନ ହେଲା ଆମର ରଙ୍ଗମାଟିଆ ତିନାଜୀଉ ନାଟ୍ୟ ସଂସଦ ନାଟକ ବନ୍ଦ ଥିଲା। କାରଣ ଆମର ପୂର୍ବରୁ ଜାଣିଥିବେ, ଯେଉଁ ରାମ ଭାଇ ରାମ ରୋଲ ଅଭିନୀତ କରୁଥିଲେ ଲଲାଟେନ ଦାସ, ସେ ଏକ ଦୁର୍ଘଟଣାଗ୍ରସ୍ତ ହୋଇ କୋମାକୁ ଚାଲି ଯାଇଥିଲେ। ପ୍ରଭୁ ଶ୍ରୀ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଶୀର୍ବାଦ କ୍ରମେ ସେ ଧୀରେ ଧୀରେ ଉନ୍ନତି କରିବାରେ ଲାଗିଛନ୍ତି ଏବଂ ଆମେ ମଧ୍ୟ ସେ ଠାକୁରଙ୍କ ପାଦ ତଳେ କୋଟି ପ୍ରଣାମ ଜଣାଉଛୁ ଯେ ପ୍ରଭୁ ଯଥାଶୀଘ୍ର ତାକୁ ଭଲ କରିଦିଅନ୍ତୁ। ଆଉ ଆମର ଯେଉଁ ରାମ ଜନ୍ମ ବହିଟି ଅଧାରେ ରହିଯାଇଥିଲା, ପୁନଶ୍ଚ ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ଆମର ଆଉ ଥରେ ଟିମ୍ ରିହର୍ସାଲ୍ ଆରମ୍ଭ କରିଛନ୍ତି। ସେଥିପାଇଁ ସାର୍ଙ୍କୁ ଆମର ମଧ୍ୟ ଡକାଯାଇଥିଲା। ଆଉ ମୁଁ ଅନୁରୋଧ କରିବି, ଆମର ସିତୁ ଭାଇ କିଛି ତାଙ୍କର ନାଚ ବିଷୟରେ ମନ୍ତବ୍ୟ ଦିଅନ୍ତୁ, ସାର୍ ମଧ୍ୟ ତାଙ୍କ ବିଷୟରେ ଟିକେ କୁହନ୍ତୁ। ଆଉ ଏବଂ ଆମର ଯେଉଁ ରାମ, ପୁରୁଣା ରାମ ରୋଲ୍ କରୁଥିଲେ ଲଲାଟ ଭାଇ, ତାଙ୍କର ଆରୋଗ୍ୟ ନିମନ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ତଳେ ଅଜସ୍ର ପ୍ରଣାମ ଏବଂ ବିନମ୍ର ପ୍ରଣାମ କରି ଆମେ ନୂତନ ରାମ ନାଟକ ବା ରାମ ଜନ୍ମ ବା ପରଶୁରାମ ଭେଟ, ସେଇ ବହିଟିକୁ ଆଗେଇ ନେବୁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ସିତୁ ଭାଇ ଏଇଠି ବସିଛନ୍ତି। ଦେଖନ୍ତୁ, ଆମର କୋଠ ଘର ଏଇଟା, ଆମର ରିହର୍ସାଲ୍ ହେବ ଏଇଠି। ଆଉ ମୁଁ ତାଙ୍କୁ କିଛି ପଚାରୁଛି, ସେ କିଛି କୁହନ୍ତୁ। କ'ଣ କହିବି ସନତା, ଦୁଃଖମୟ ଜୀବନରେ ଏଇ ଟିକେ ଖୁସି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଟିକେ ଗାଇବା। ଲଲାଟ ଭାଇ ତ କୋମାକୁ ଚାଲି ଯାଇଥିଲେ, ଏବେ ଆସ୍ତେ ଆସ୍ତେ ପ୍ରଭୁଙ୍କ କୃପାରୁ କମବ୍ୟାକ୍ କରୁଛନ୍ତି। ଆମେ ଠାକୁରଙ୍କ ନିକଟରେ ଏତିକି ଗୁହାରି କରୁଛୁ, ଯଥାଶୀଘ୍ର ତାଙ୍କୁ ଭଲ କରିକି ଆମ ନିକଟକୁ ଆଣନ୍ତୁ। ଆଉ ତାଙ୍କ ବିନା ଆମ ନାଚ ପୁରା ଅଧୁରା। ବହୁତ ଦିନ ଧରି ଆମ ନାଚ ଗ୍ରୁପ୍ ପୁରା ତାଙ୍କ ପାଇଁ କହିଲା ଭଳିଆ ପୁରା ରହିଯାଇଥିଲା, ସ୍ତବ୍ଧ ହୋଇଯାଇଥିଲା। ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ରାମ ଜନ୍ମ ବହି ଅଧାରେ ଥିଲା, ସେଇଟା ଏବେ ହେବ। ରିହର୍ସାଲ୍ ଆଜିଠୁ ଅଛି। ସାର୍ ଆସିଲେଣି, ପିଲା ସବୁ ମେଳ ହେଲେ ରିହର୍ସାଲ୍ ହେବ। ଆଜି ସନ୍ଧ୍ୟାରେ ହେବ ରିହର୍ସାଲ୍। ରିହର୍ସାଲ୍ର ଭିଜୁଆଲ୍ ବି ସନତ ବାବୁ ଦେବେ, ଦର୍ଶକମାନେ ଦେଖିକି ଖୁସି ହେବେ। ଆଉ ଧନ୍ୟବାଦ। ଧନ୍ୟବାଦ ସିତୁ ବାବୁ। ଆଉ ବିଶେଷ କିଛି କହୁନାହିଁ, ଯେହେତୁ ଆମର ନାଟକଟି ବନ୍ଦ ଥିଲା, ଦେଖିଥିବେ ରଙ୍ଗମାଟିଆର ଆଉ ନାଟକ ଅପଲୋଡ଼ ହେଉନଥିଲା ଆଉ ବହୁତ ଦୁଃଖ ବି ଲାଗୁଥିଲା। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମର ଯେଉଁ ପୂର୍ବତନ ରାମ ଲଲାଟ ଭାଇଙ୍କର ଆରୋଗ୍ୟ ନିମନ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏତିକି କହି ମୁଁ ମୋର ଓଡ଼ିଆ ନାଟକ ପ୍ରେଜେନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ଆଉ ସେଥି ନିମନ୍ତେ ଆପଣମାନେ ମଧ୍ୟ ଟିକେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଲଲାଟ ଭାଇ ଆରୋଗ୍ୟ ନିମନ୍ତେ। ଧନ୍ୟବାଦ।